नमस्कार दर्शक बंधु, मु अंकिता प्रियदर्शिनी आपण मानक स्वागत करुच्छे संस्कार ओडिया यूट्यूब चैनल रो आम संस्कृति आम पाला को। एही पाला रे अछंती ओडिसा रो सुनामधन्य गायिका मीनती नायक। ए बापा, यज्ञ गोटा को 12 वर्ष समय लागे, तेणु दिलीप राजा चिंता कले यज्ञ टे कर 12 वर्ष समय लगे, तेणु 12 वर्ष पर्यंत मोर जो अश्व आज पृथ्वी सारा बुल को रक्षा कर आयुष्मान भव दीर्घ जीव हो अवश्य हे गुरुदेव। हेले राजा तुम तो तुम्हारा आशीर्वाद उद्देश्य कर कि कौन हे गुरुदेव? हाँ आपण तो जानी छंती। हाँ मु अनेसत टा यज्ञ करी छी। हाँ मु सुनी छी आ गोटिया यज्ञ करले मोर 100 टा यज्ञ पूर्ण हबो। हाँ हो 100 टा यज्ञ पूर्ण हेले मु स्वर्ग रे इंद्र राजा हेबी। हेले राजा तुम 12 वर्ष पृथ्वी सारा तो यज्ञ अश्व रक्षा करिवो किए ए रक्षा करिवो कहिबी हे ज्ञानी मंडली हे मोर प्राण प्रेमिका वेदर्षि बापा माने लक्ष्य देबे गुरु वशिष्ठ इथे कहिले। हां कोन कहिले बापा? कोन काव्य हला रघुवंश ए कवि हला कालिदास। हां बोले हे राजा, हां तमे जो यज्ञ करिवो ए तमे यज्ञ अश्व को किए रक्षा करिवो सुनो के बोला निर्जुजुत हो मा रघु हाँ गुरु वशिष्ठ कहिले कहिले कले हे राजा दिलीप हाँ तम यज्ञ अश्व को हाँ रक्षा करिवो के तम पुआ रघु ना धनुर्धर राजसुत हो हाँ तम पुआ रघु ही रक्षा करिवो करिवो राजा दिलीप पागिया बे मनोर चिंता कले कोन कले मोर गोटिया बोली पुआ रघु हाँ जे कोई रो बोला बिसी के सन अनेक दुख कष्ट सही मु पोटी को पाई छी। हां तेनु राजा को मन टिके दुख हैला बोला सुड़ी दिलीप भांगी पड़िले धन सुड़ी दिलीप भांगी पड़िले दिलीप राजा को मन टिके
ଟିକେ ଦୁଃଖ ହେଲା କହିଲେ ହଉ ପ୍ରଭୁ ସତ୍ୟ ନାରାୟଣ ଲିପ ରାଜା ଚିନ୍ତା କଲେ କହିଲେ ମୋର ଗୋଟିଏ ବୋଲି ପୁଅ କୈର ବଳା ବିଶିକେଶନ କେତେ ଦୁଃଖ କଷ୍ଟରେ ପାଇଛି ତାକୁ ଆଜି ଜଙ୍ଗଲକୁ ପଠେଇଦେବି ହଉ ମନରେ ସ୍ଥିର କରିଛି ମୁଁ ସ୍ୱର୍ଗର ଇନ୍ଦ୍ର ରାଜା ହେବା ପାଇଁ ଆଜି ପ୍ରଭୁକୁ ପଛେ ମୁଁ ଜଙ୍ଗଲକୁ ପଠେଇବି ମୁଁ ସ୍ୱର୍ଗର ଇନ୍ଦ୍ର ରାଜା ହେବି ଏହି କଥା ବିଚାର କରି ଆଜ୍ଞା ଦିଲୀପ ରାଜା କଲେ କଣ ଏହି ସମୟରେ ଇଏ ଦିଲୀପ ରାଜନ ଧୀରେ କରିଲେ ଗମନ ସମୁଦୁଣୀ ତୁ ହିଁ ମନେ ରଖିଥିବୁ ମୋତେ ତୋ ଝିଅକୁ ମୋ ପୁଅ ବାହବ ମୁଁ ବାହେବି ତୋତେ ସମୁଦୁଣୀ ମନେ ରଖିଥିବୁ ମୋତେ ଆଉ ତମ ଝିଅକୁ ତ ତାଙ୍କ ପୁଅ ଭାବ ତମେ କାହିଁ ତାକୁ ଭାବ ମୋର ଫାଳେ ନାହିଁ କି ମୋ ସମୁଦୁଣୀର ପଟେ କାହିଁକି ଖାଲି ଆସିବି କହିଲା ମୋର ଫାଳେ ନାହିଁ କି ମୋ ସମୁଦୁଣୀର ପଟେ ନାହିଁ ମୋ ପୁଅ ବୋହୁ ଆଣିକି ଆସିବ ତା ବା ବି ବୋହୁ ଆଣିବ ଅରେ ନୀଲଜ ସେ କଥା ନୁହରେ ପ୍ରଭୁ ଦରବାର ପ୍ରଭୁଙ୍କ ରାମ ଚାଲିଛି ରାଜା ଦିଲୀପ ଆଜ୍ଞା କହିଲେ ଠିକ ଅଛି ପହଞ୍ଚି ଗଲେ ରଘୁ ପାଖରେ ଡାକିଲା ରଘୁ ରଘୁ ରେ ରଘୁ ଆରେ ବାପା ଡାକିଲେ ରଘୁ ରେ ପୁଅ କହିଲା କଣ ରେ ମୁଁ ପୁରା ଉତ୍ତମ ପୁଅ ମୋ ବାପା ଯେମିତି ଡାକିଲେ ମୁଁ ରଘୁ ଆଜ୍ଞା ବାପା ଆଜ୍ଞା ତତେ ଆଜି ଗୋଟେ କଥା କହିବିନି ଧନ କହୁନାହାନ୍ତି ଗୋଟାଏ କାଇଁ ଦଶ ବାରଟା ତୁ କଣ ମୋ କଥା ରଖିବୁ କି ତମ କଥା ମୁଁ ରଖିବିନି ଏ ବାପା ଆଜ୍ଞା କହିବାର କଥା ତୁ ତ ଜାଣିଛୁ ମୁଁ ଅନ୍ୟ ସତଟା ଯଜ୍ଞ କରିଛି ଶୁଣିଛି ଆଉ ଗୋଟେ ଯଜ୍ଞ କଲେ ମୁଁ ସ୍ୱର୍ଗର ଇନ୍ଦ୍ର ରାଜା ହେବି ତେଣୁ ଧନରେ ମୋର ଯଜ୍ଞ ଗୋଟିକ ସମୟ ଲାଗେ କେତେ ଜାଣିଛୁ ଶୁଣିଛି ବାର ବର୍ଷ ଲାଗୁ ତେଣୁ ମୁଁ ଚାହୁଁଛି ଯେ ବାର ବର୍ଷ ପର୍ଯ୍ୟନ୍ତ ମୋର ଯଜ୍ଞ ଅଶ୍ୱକୁ ତୁ ନେଇ ଟିକେ ଜଙ୍ଗଲରେ ରକ୍ଷା କରିବୁ ମାନେ ତମ ଯଜ୍ଞ ଅଶ୍ୱ ବାର ବର୍ଷ ପୃଥିବୀ ସାରା ବୁଲିବ ତାକୁ ମୁଁ ରକ୍ଷା କରିବି ରକ୍ଷା କରିବ ଆଉ କିଛି ଭୟ ନାହିଁ ଆପଣ ଯଜ୍ଞ କରନ୍ତୁ ମୁଁ ରକ୍ଷା କରିବି ରଘୁ କହିଲେ ବାପା ବାପା ଆପଣ ବ୍ୟସ୍ତ ହୁଅନ୍ତୁ ଆପଣ ନିର୍ଭୟରେ ବାର ବର୍ଷ କାଳ ଯଜ୍ଞ କରନ୍ତୁ ତମ ଯଜ୍ଞ ଅଶ୍ୱକୁ ରକ୍ଷା କରିବା ଦାୟିତ୍ୱ ମୋର ରଘୁ ଯେତେବେଳେ ଯଜ୍ଞ ଅଶ୍ୱକୁ ରକ୍ଷା କରିବା ପାଇଁ କହିଲେ ବାବା ମୁଁ ଏକା ଯିବି ନା ମୋ ସହିତ ଆଉ କିଏ ଯିବ ଏ ସେଇ କଥା ମୋର ମନେ ନଥିଲା ମୋ ସାଙ୍ଗରେ ଆଉ କିଏ ଯିବି ନା ଆଉ ମୁଁ ଏକା ଯିବି ନାଇଁ ରେ ଧନ ଆଉ ସୈନ୍ୟ ସାମନ୍ତ ସମସ୍ତେ ଯିବେ ତୁମ ସହିତ ଆପଣ ନିର୍ଭୟରେ ଯଜ୍ଞ କରନ୍ତୁ ରଘୁ କର ଠିକ ଅଛି ବାପା ହଁ ଆପଣ ବ୍ୟସ୍ତ ହୁଅନ୍ତୁନି ଯଜ୍ଞ କର ଡାକିଲା ସୈନ୍ୟ ଗଣେ ଆଉ ଡେରି କରିବାନି ଆରେ ମୋ ସାଙ୍ଗରେ ବାପାଙ୍କର ଆଦେଶ ଅଛି ଅଶ୍ୱ ନେଇ ଆମେ ଯିବା ଜଗିବାକୁ କୋଇ ବାତ ନାହିଁ ରଘୁ ଆଜି ଆଉ ଡେରି କଲେନି ନା ଅଶ୍ୱତିକୁ ଯାଇ ବାନ୍ଧିଲେ ଅଶ୍ୱତିକୁ ବାନ୍ଧିଲେ ସାଙ୍ଗରେ ପିଲା ଗୋଟିଏ କହିବାର କଥା ଯେକୌଣସି କାର୍ଯ୍ୟରେ ବାହାରିଲେ ଏ ବାପା ଯେକୌଣସି କାର୍ଯ୍ୟରେ ବାହାରିଲେ ଟିକେ ଭଗବାନଙ୍କୁ ଡାକିବାକୁ ପଡେ ରଘୁ କହିଲା ମୁଁ ଆଜି ଜଙ୍ଗଲକୁ ଯିବି ଅଶ୍ୱତ୍ଥ ଦେବା ପାଇଁ ବାର ବର୍ଷ ନିମନ୍ତେ ତେଣୁ ଭଗବାନଙ୍କୁ ଟିକେ ମନରେ ଭଜନ କରି ଭଗବାନଙ୍କୁ ନମସ୍କାର ଟିକେ କରି ରଘୁ ଆଜି ଅଶ୍ୱତିକୁ ବାନ୍ଧିକି ନେଇକି ଯାଉଛି ଏ ବାପା ମୋ ଧନରେ ବସ ଟିକେ ବାପା ଜଣେ କହିଛନ୍ତି ଟିକେ ପ୍ରଭୁଙ୍କ ନାମ ଧରିବା ଟିକେ ନାମ ବଙ୍ଗଳା ଟିକେ ନଦିଆ ଟିକେ କରିବା ପ୍ରଭୁ ନାମ ଟିକେ ଧରିବା ଭଗବାନଙ୍କୁ ଭକ୍ତ ଆଜି ଟିକେ ଡାକିବ ଆରେ ଗୋଟି ଗୋଟି ସ୍ୱର ଫଳ
जदि आपण मानू पालार भागटी भल लगी लाइक शेयर कमेंट करूँ हाँ सब्सक्राइब करने को भूलु ना रोचे नमस्कार।